ୟୁକ୍ରେନ୍ ଉପରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଜାରି ରହିଛି। ରାଜଧାନୀ କିଭ୍ ସମେତ ୟୁକ୍ରେନ୍ର ପ୍ରମୁଖ ସହର ଉପରେ ଆକ୍ରମଣ ଜାରି ରଖିଛି ରୁଷ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ ଉପରେ ରୁଷ 480 ମିସାଇଲ ନିକ୍ଷେପ କରିସାରିଲାଣି। ରୁଷ ସେନା 230ରୁ ଅଧିକ ମିସାଇଲ ୟୁକ୍ରେନ୍ ମାଟିରେ ହିଁ ନିକ୍ଷେପ କରିଛି। ମୋବାଇଲ ସିଷ୍ଟମ ମାଧ୍ୟମରେ ଏହି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ସେହିପରି ରୁଷ ମାଟିରୁ ନିକ୍ଷେପ ହୋଇଛି 150 ମିସାଇଲ। ରୁଷର ବନ୍ଧୁରାଷ୍ଟ୍ର ବେଲାରୁଷ ମାଟିରୁ 70 କ୍ଷେପଣାସ୍ତ୍ର ନିକ୍ଷେପ ହୋଇଛି ୟୁକ୍ରେନ୍ ଉପରେ। ତେବେ ମାତ୍ର ଅଳ୍ପ କିଛି କ୍ଷେପଣାସ୍ତ୍ର ବ୍ଲାକ୍ ସିରେ ଜାହାଜ ଉପରୁ ମାଡ଼ କରିଛି ରୁଷ। ନିଜ ଅକ୍ତିଆରରେ ଥିବା କ୍ରିମିଆରେ ଗତ 8 ବର୍ଷ ଧରି ରୁଷ ଭିତ୍ତିଭୂମି ପ୍ରସ୍ତୁତ କରିଛି, ଆଉ ଏବେ ସେଠାରେ ସୈନ୍ୟ ଓ କ୍ଷେପଣାସ୍ତ୍ର ସ୍ଥୁଳ କରି ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ସେପଟେ ୟୁକ୍ରେନ୍ରେ ଥିବା ୟୁରୋପର ବୃହତ୍ତମ ଆଣବିକ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ରୁଷ। ରୁଷ ସେନାର ଘନ ଘନ ବୋମା ମାଡ଼ରେ ଜାପରୋଝିଆ ଆଣବିକ ପାୱାର ପ୍ଲାଣ୍ଟରେ ନିଆଁ ଲଗାଯାଇଛି। କେବଳ ଜାପରୋଝିଆ ଆଣବିକ ପାୱାର ପ୍ଲାଣ୍ଟରୁ ହିଁ 30% ବିଜୁଳି ଉତ୍ପାଦନ ହେଉଛି। ଏବେ ଏହି ପ୍ଲାଣ୍ଟକୁ ଅକ୍ତିଆର କରି ୟୁକ୍ରେନ୍ର ପ୍ରମୁଖ ସହରଗୁଡ଼ିକୁ ଅନ୍ଧାର କରିବା ଲକ୍ଷ୍ୟରେ ରହିଛି ରୁଷ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।